ଲକଡାଉନ ଭିତରେ କ'ଣ ଖୋଲା ରହିବ ଆଉ କ'ଣ ବନ୍ଦ ରହିବ, ଏ ରିପୋର୍ଟରେ ଆମେ ଆପଣଙ୍କୁ ସେ ସମ୍ପର୍କରେ ପୁରା ତଥ୍ୟ ଦେବୁ। କ'ଣ ଖୋଲା? ସକାଳ 6ଟାରୁ 12ଟା ଯାଏଁ ଗ୍ରୋସରୀ ଓ ପନିପରିବା କିଣିବାକୁ ଅନୁମତି। ଘରଠୁ 500 ମିଟର ଦୂରତା ଭିତରେ ସକାଳ 6ଟାରୁ ମଧ୍ୟାହ୍ନ 12ଟା ଭିତରେ ଆପଣଙ୍କୁ ସାମଗ୍ରୀ ଆଣିବାକୁ ହେବ। ସୋମବାରରୁ ଶୁକ୍ରବାର ଅତ୍ୟାବଶ୍ୟକ ସାମଗ୍ରୀ କିଣିପାରିବେ ଲୋକମାନେ। ଶନିବାର ଏବଂ ରବିବାର ଏହି ସେବା ଉପଲବ୍ଧ ହେବ ନାହିଁ। ଯଦି ଆପଣ କରୋନା ଟିକାକରଣ ଏବଂ ଟେଷ୍ଟିଂ କରିବାକୁ ଚାହୁଁଛନ୍ତି ତେବେ ଏସବୁ ଆପଣଙ୍କ ପାଇଁ ଖୋଲା ରହିବ। ନିଜର କିମ୍ବା ଭଡ଼ା ଗାଡ଼ିରେ ଯାଇପାରିବେ ଡାକ୍ତରଖାନା। ଲକଡାଉନ ଭିତରେ ଜାରି ରହିବ ନିର୍ବାଚନ କାର୍ଯ୍ୟ, ଜାରି ରହିବ ବ୍ୟାଙ୍କ ଓ ଏଟିଏମ୍ ସେବା। ଅନଲାଇନ୍ ଡେଲିଭରି ଓ ହୋମ୍ ଡେଲିଭରିକୁ ମିଳିବ ଅନୁମତି। ସମସ୍ତ ପ୍ରକାରର ଔଷଧ ଦୋକାନ ଖୋଲା ରହିବ। ହସ୍ପିଟାଲ, କ୍ଲିନିକ, ନର୍ସିଂ ହୋମ୍, ଟେଲିମେଡିସିନ୍ ସେବା ଜାରି ରହିବ। କ୍ଷୀର, ମାଛ, ମାଂସ ଓ ଅଣ୍ଡା ଦୋକାନ ମଧ୍ୟ ଖୋଲା ରହିବ। କଟକଣା ମୁକ୍ତ ହେବ ପରିବହନ ସେବା। ଗ୍ୟାରେଜ ଓ ଗାଡ଼ି ମରାମତି ଦୋକାନ ଖୋଲା ରହିବ। ମେ ମାସ 5 ତାରିଖରୁ ଅର୍ଥାତ୍ ବୁଧବାର ଦିନ ଅର୍ଲି ମର୍ଣ୍ଣିଂରୁ 19 ତାରିଖ ଦିନ ବୁଧବାର ସକାଳ 5ଟା ପର୍ଯ୍ୟନ୍ତ, ମାନେ 14 ଦିନ ପାଇଁ ସାରା ରାଜ୍ୟରେ ଲକଡାଉନ କାର୍ଯ୍ୟକାରୀ କରାଯିବ। ଏହି ଲକଡାଉନର ଉଦ୍ଦେଶ୍ୟ ହେଉଛି ଅଧିକାଂଶ ଲୋକଙ୍କୁ ଘର ଭିତରେ ରଖିବା। ଲୋକ ଯେମିତି ଘର ଭିତରେ ରହିବେ ଏବଂ ଯେଉଁମାନଙ୍କର ଆବଶ୍ୟକତା ନାହିଁ ବା ଏମର୍ଜେନ୍ସି ନାହିଁ, ନିହାତି ଦରକାର ନ ପଡ଼ିଲେ କେହି ବାହାରକୁ ଯିବେନି। ଏବଂ କେତେ ଗୁଡ଼େ ଆକ୍ଟିଭିଟିକୁ ଏକ୍ଜାମ୍ପସନ୍ ଦିଆହେଇଛି, ମୁଁ ଡିଟେଲ୍ସ ସେ ବିଷୟରେ କହିବି। ଏଇ ଯେଉଁ 14 ଦିନ ଲକଡାଉନ ହେବ ଆସନ୍ତା ବୁଧବାର ସକାଳୁ, ଏଇ ଯେଉଁ 14 ଦିନ ଲକଡାଉନ ହେବ ସେଇ ଭିତରେ ଶନିବାର ଏବଂ ରବିବାର ଦିନ ଟୋଟାଲ୍ ସଟ୍ଡାଉନ୍ ହେବ। ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ନର୍ମାଲ ଦିନମାନଙ୍କରେ, ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ 6ଟାରୁ 12ଟା ପର୍ଯ୍ୟନ୍ତ ଲୋକମାନେ ଯେଉଁଠି ରହୁଛନ୍ତି ତା ପାଖ ଅଞ୍ଚଳରେ ଯେମିତି ସେମାନେ ପନିପରିବା ଏବଂ ଖାଦ୍ୟଦ୍ରବ୍ୟ ଇତ୍ୟାଦି ପାଇପାରିବେ, ଗ୍ରୋସରୀ ସପ୍ ଏବଂ ଅନ୍ୟାନ୍ୟ ଦୋକାନ ସବୁ ଖୋଲିବା ପାଇଁ ବ୍ୟବସ୍ଥା କରାଯିବ। ଲାଷ୍ଟ ଟାଇମ୍ ଯେଭଳି କରାହେଇଥିଲା ଡିସେଣ୍ଟ୍ରାଲାଇଜ୍ କରିକି, ଡିଷ୍ଟାନ୍ସ ମେଣ୍ଟେନ୍ କରିକି, ଲୋକମାନେ ଯେମିତି ଚାଲିକି ଯାଇକି ତାଙ୍କର ନିତ୍ୟ ବ୍ୟବହାର ଜିନିଷ ଏସ୍ପେସିଆଲି ଖାଇବା ଜିନିଷ ଆଣିପାରିବେ। ଭ୍ୟାକ୍ସିନେସନ୍ ଯେଉଁ ଟିକାକରଣ କାର୍ଯ୍ୟକ୍ରମ ଆମର ଚାଲିଛି ତାକୁ ବହୁତ ଆଗ୍ରେସିଭ୍ଲି କରାଯିବ। ସେହି କାର୍ଯ୍ୟକ୍ରମ ପୁରା 7 ଦିନ ଯାକ ଚାଲିବ ଏବଂ ତାକୁ ବନ୍ଦ କରାଯିବ ନାହିଁ। ଲକଡାଉନରେ କ'ଣ ବନ୍ଦ? ବଜାର, ହାଟ, ବସ୍ ଚଳାଚଳ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିବ। ଶିକ୍ଷାନୁଷ୍ଠାନ, କୋଚିଂ ସେଣ୍ଟର ମଧ୍ୟ ବନ୍ଦ ରହିବ। ଲୋକେ ହୋଟେଲ ବା ରେସ୍ତୋରାଁରେ ବସି ଖାଇପାରିବେ ନାହିଁ, କେବଳ ପାର୍ସଲ ନେବାକୁ ଅନୁମତି ଦିଆଯିବ। ଯାତ୍ରୀବାହୀ ବସ୍ ଚଳାଚଳ ଉପରେ କଟକଣା ଲଗାଯାଇଛି। ଅଟୋରିକ୍ସା, ଟ୍ୟାକ୍ସି, କ୍ୟାବ୍ ଚଳାଚଳ ଉପରେ ମଧ୍ୟ କଟକଣା ଲାଗିବ। ସମସ୍ତ ଶିକ୍ଷାନୁଷ୍ଠାନ ଏବଂ କୋଚିଂ ସେଣ୍ଟର ବନ୍ଦ। ଲକଡାଉନରେ ବନ୍ଦ ରହିବ ସିନେମା ହଲ୍, ମଲ୍, ଜିମ୍, ସୁଇମିଂ ପୁଲ୍, ପାର୍କ ଓ ବାର୍। ଲକଡାଉନ ସମୟରେ ଏସେନ୍ସିଆଲ ସର୍ଭିସେସ୍କୁ ଛାଡ଼ିକି ଅନ୍ୟ ସବୁ ପ୍ରକାର କାମ ଏବଂ ଦୋକାନ ବଜାର ଇତ୍ୟାଦି ବନ୍ଦ ରହିବ। ଯେଉଁ ଜାଗାରେ ଗହଳି ହେଉଛି ସେ ସବୁ ଜାଗା ଏଣ୍ଟାୟର୍ଲି ବନ୍ଦ ରହିବ। କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ଯେତେ ଅଛି, ଲକଡାଉନ ସମୟରେ ବସ୍ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ। ଜରୁରୀକାଳୀନ ଆବଶ୍ୟକତାକୁ ଛାଡ଼ିକି ଅନ୍ୟ ସବୁ ବ୍ୟକ୍ତି ଯେଉଁମାନେ ସଡ଼କ ପଥରେ ଯିବା ଆସିବା କରୁଛନ୍ତି ସେମାନେ ଯାଇପାରିବେ ନାହିଁ। କୌଣସି ଟ୍ରାଭେଲ ଇତ୍ୟାଦି ଏଲାଉ କରାଯିବ ନାହିଁ, ଏକ୍ସେପ୍ଟ ଯେଉଁମାନେ ହେଲ୍ଥ ଗ୍ରାଉଣ୍ଡ ହେଉ ବା ଏସେନ୍ସିଆଲ ସର୍ଭିସେସ୍ ଯିବେ ବା ଗଭର୍ଣ୍ଣମେଣ୍ଟର ବିଭିନ୍ନ ଡିପାର୍ଟମେଣ୍ଟରେ ଯେଉଁମାନେ କାମ କରୁଛନ୍ତି, ଯେଉଁମାନଙ୍କୁ ଏଲାଉ କରାହେଇଛି ଏହି ସମୟରେ କାମ କରିବା ପାଇଁ, ସେମାନେ କେବଳ ମୁଭ୍ କରିପାରିବେ। ସରକାର ଅନୁମତି ଦେଇନଥିବା ସବୁ ଶିକ୍ଷାନୁଷ୍ଠାନ, ତାଲିମ କେନ୍ଦ୍ର ଏବଂ କୋଚିଂ ସେଣ୍ଟର ଇତ୍ୟାଦି ସବୁ ବନ୍ଦ ରହିବ। କେବଳ ସରକାର ଯାହାକୁ ପରମିଶନ ଦେଇଥିବେ ସେମାନେ ଓପନ୍ ରଖିପାରିବେ। ବିବାହ କାର୍ଯ୍ୟ ପାଇଁ ସର୍ବାଧିକ 50 ଜଣଙ୍କୁ ଅନୁମତି ଓ ଅନ୍ତିମ ସଂସ୍କାର ପାଇଁ ସର୍ବାଧିକ 20 ଜଣଙ୍କୁ ଅନୁମତି ମିଳିବ। ଲକଡାଉନରେ ଚାଲିପାରିବନି ସାପ୍ତାହିକ ହାଟ ଓ ଦୈନିକ ହାଟ। ସାମାଜିକ, ଧାର୍ମିକ ଏବଂ ରାଜନୈତିକ ସମାବେଶ ଉପରେ କଟକଣା ଲଗାଯାଇଛି। ଯାତ୍ରା, ଅପେରା, ସ୍ପା, ସେଲୁନ, ବିୟୁଟି ପାର୍ଲର ମଧ୍ୟ ବନ୍ଦ ରହିବ। ଧାର୍ମିକ ଅନୁଷ୍ଠାନ ଭିତରକୁ ଭକ୍ତଙ୍କ ପ୍ରବେଶ ମନା କରାଯାଇଛି। 30% କର୍ମଚାରୀରେ ଚାଲିବ ଘରୋଇ କମ୍ପାନୀ। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।